ରାଜ୍ୟରେ ଏବେ କରୋନା ସ୍ଥିତି ଦିନକୁ ଦିନ ସଙ୍ଗୀନ ହୋଇ ପଡ଼ୁଛି। ଯଦି ଆମେ ପୁରୀ ଜିଲ୍ଲା କଥା ଦେଖିବା, ପାଞ୍ଚ ଦିନରେ 45ରୁ ଉର୍ଦ୍ଧ କରୋନା ପଜିଟିଭ ସଂଖ୍ୟା ବାହାରିଲାଣି। ସେହି ପରିପ୍ରେକ୍ଷୀରେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜାଗାରେ କୋଭିଡ୍ ଗାଇଡ୍ଲାଇନ୍ କିଭଳି ଭାବେ ରହିପାରିବ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଏବଂ ଯେହେତୁ ପୁରୀ ହେଉଛି ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର, ଏଥିପାଇଁ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଶ ତଥା ଦେଶ ବାହାରୁ ଅନେକ ଯାତ୍ରୀ, ପର୍ଯ୍ୟଟକ, ଦର୍ଶନାର୍ଥୀ, ଭକ୍ତ, ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତ ଆଜିଠାରୁ ରେଳ ଷ୍ଟେସନରେ ଆର୍ଟିପିସିଆର୍ ଟେଷ୍ଟ ଆରମ୍ଭ କରାଯାଉଛି। ଯେଉଁ ବିଭିନ୍ନ ରାଜ୍ୟରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କର ଆର୍ଟିପିସିଆର୍ ଟେଷ୍ଟକୁ କମ୍ପଲସରି କରାଯାଇଛି, ମାଣ୍ଡାଟୋରୀ କରାଯାଇଛି। ଆମେ ଆଲୋଚନା କରିବା, ମୋତେ ଏଡିଏମ୍ ସାର୍ ଅଛନ୍ତି। ସାର୍, ରେଳ ଷ୍ଟେସନ ଆଜି ଗୋଟେ ନିଆରା ପ୍ରୟାସ ଆରମ୍ଭ ହେଲା, କିଭଳି ଭାବରେ ପ୍ରୟାସ ରହିଛି ଏବଂ କ'ଣ ଆପଣ ମେସେଜ୍ ଦେବାକୁ ଚାହୁଁଛନ୍ତି ଟୁରିଷ୍ଟମାନଙ୍କୁ? ଟୁରିଷ୍ଟମାନଙ୍କୁ ମେସେଜ, ଯେହେତୁ ସେମାନେ ଆସୁଛନ୍ତି, ସେମାନଙ୍କ ଷ୍ଟେଟ୍ର ଆଫେକ୍ଟେଡ଼୍ ରହୁଛି, ପଜିଟିଭ୍ କୋଭିଡ଼୍ ପଜିଟିଭ୍ ରହୁଛି, ତେଣୁ ସେମାନେ କେମିତି ହେଲେ ଯେମିତି ହେଲେ ଆସୁଛନ୍ତି, ଆସିଲା ପରେ ତାଙ୍କର ଯଦି ଟେଷ୍ଟିଂ ହେଇଛି ଭଲ କଥା, ଯଦି ନହେଲେ ବି କାଳେ ରୋଗଟି ତାଙ୍କ ଦେହରେ ଥିବ ବୋଲି ଏଠି ଆମର ଟେଷ୍ଟିଂ କରାହେଉଛି। ଟେଷ୍ଟିଂ କଲେ ଯଦି ପଜିଟିଭ୍, ଆଟଲିଷ୍ଟ ସେମାନେ ନିଜ ଫ୍ୟାମିଲିରେ ଯାହା ସ୍ପ୍ରେଡ଼୍ କରିଥିବେ ଯଦି ପଜିଟିଭ୍ ରହିଲା, ଆମେ ପୁରୀରେ ଲୋକମାନଙ୍କୁ ରୋଗଟା ସଂକ୍ରମଣ କରାଇପାରିବେ ନାହିଁ। ସେଇ ସ୍ପେସିଫିକ୍ 12ଟା ଷ୍ଟେଟ୍ରୁ ଯେଉଁ କରୋନା ବର୍ତ୍ତମାନ ବ୍ୟାପିଲାଣି, 12ଟା ଷ୍ଟେଟ୍ରେ ସ୍ଥିତି ସାଂଘାତିକ ହେଲାଣି, ସେହି ଷ୍ଟେଟ୍କୁ ଚିହ୍ନଟ କରାଯାଇ ସେହି ରିଲେଟେଡ଼୍ ପର୍ଯ୍ୟଟକଙ୍କୁ କୋଭିଡ଼୍ ଟେଷ୍ଟ କରାଯିବ ନା ସେମାନେ କୋଭିଡ଼୍ ନେଗେଟିଭ୍ ରିପୋର୍ଟ ଆଣିବା ବାଧ୍ୟତାମୂଳକ କରାଯିବ? ନାଇଁ, ସେହି ରାଜ୍ୟଗୁଡ଼ାର କରାହେଉଛି, କିନ୍ତୁ ଯଦି ସେମାନେ ଟେଷ୍ଟିଂ କରିଛନ୍ତି ତାହେଲେ ସେ ରିପୋର୍ଟ ଦେଖାଇଲେ ବି ଆମେ ତାକୁ ଟେକଅପ୍ କରୁନାହୁଁ ଟେଷ୍ଟିଂ ପାଇଁ। ତାହେଲେ ସାର୍, ଆମେ କହିପାରିବା ଯେଉଁ ସେହି 12ଟା ରାଜ୍ୟରୁ ଯେଉଁ ସ୍ପେସିଫିକ୍ ଆସୁଛନ୍ତି ସେମାନେ ସେମାନଙ୍କ କୋଭିଡ଼୍ ନେଗେଟିଭ୍ ରିପୋର୍ଟ ଦେଖାଇବେ ନା ଯଦି ସେମାନେ କୋଭିଡ଼୍ ନେଗେଟିଭ୍ କରିଥିବେ ଆପଣ ଯଦି ଜାଣିନଥିବେ ତାହେଲେ ସାର୍ କେମିତି ସେଇଟାକୁ ଜଣାପଡ଼ିବ? ଯଦି ରିପୋର୍ଟ ନ ଦେଖାଇ ପାରିବେ ତାହେଲେ ଆମେ ତ ସାମ୍ପଲ୍ ରଖିବାକୁ ବାଧ୍ୟ ଟେଷ୍ଟିଂ ପାଇଁ। ବେସିକାଲି କେତେ ସାର୍ ହେଲାଣି କଲେକ୍ସନ ସାମ୍ପଲ୍ ହେଲାଣି? ଆରାଉଣ୍ଡ 2ଟା ଟ୍ରେନ୍ ହେଇକିରି ଆରାଉଣ୍ଡ 40 ହେଇସାରିବଣି, 40ରୁ 50 ଭିତରେ ହେଇସାରିବ। ନିଶ୍ଚିତ ଭାବରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଆଜି କୋଭିଡ଼୍ର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ପୁରୀ ଜିଲ୍ଲାରେ ମଧ୍ୟ କୋଭିଡ଼୍ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାକୁ ଯାଉଛି। ଆମ ସହିତ ଆର୍ପିଏଫ୍ ସାର୍, ଆଇଏସି ଅଛନ୍ତି। ସାର୍, ଜିଲ୍ଲାପାଳ ଆଜି ଆସିଥିଲେ, ଟୋଟାଲ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି, କ'ଣ ସାର୍ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ କୋଭିଡ଼୍ ଆର୍ଟିପିସିଆର୍ ଟେଷ୍ଟକୁ ଯେଉଁ ମାଣ୍ଡାଟୋରୀ କରାଗଲା, ଏହାକୁ ନେଇ ଆପଣ କ'ଣ କହିବେ? ଆକ୍ଚୁଆଲି ଆପଣ ଯେମିତି ଜାଣୁଛନ୍ତି କି ପୁରୀ ଗୋଟେ ଆମ ଧାମ ଅଛି, ସେଠି ବାହାରୁ ଲୋକ ବହୁତ ଆସୁଛନ୍ତି। ତ ଯେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅଛି, କୋଭିଡ଼୍ ଗାଇଡ଼ଲାଇନ୍ ଅଛି କି ଯେ ବାହାର ଲୋକ କିଛି ଇନଫେକ୍ଟେଡ଼୍ ଷ୍ଟେଟ୍ ଅଛି, ଯଦି ପୁରୀ ଆସୁଛନ୍ତି ତ ତାଙ୍କୁ ପ୍ରପର୍ ଏଠି ଚେକିଂ କିଆଯିବେ, ଟେଷ୍ଟିଂ କିଆଯିବେ। ପୁରୀ ଜିଲ୍ଲାପାଳ ଆଜି ଆସିଥିଲେ, ଟୋଟାଲ୍ ସ୍ଥିତି ଅନୁଧ୍ୟାନ କଲେ, କ'ଣ ସାର୍ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କଲେ? ଏସ୍ଆର୍ସିଙ୍କ ତ ପୂର୍ବରୁ ନିର୍ଦ୍ଦେଶ ରହିଛି, ଆଜି ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କଲେ, କିଭଳି ଭାବରେ ଗାଇଡ଼ଲାଇନ୍କୁ କଣ୍ଟିନ୍ୟୁ ରଖାଯିବ? ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ ଆସୁଛନ୍ତି, ସେ କୋଭିଡ଼୍ ଯିଏ ଆମ ଗାଇଡ଼ଲାଇନ୍ ଅଛି ତାକୁ ଷ୍ଟେସନ୍ ଏରିଆରେ ଏନ୍ଫୋର୍ସ କରିବା ପାଇଁ, ଯେ ଗାଇଡ଼ଲାଇନ୍ ମତଲବ ଇନଷ୍ଟ୍ରକ୍ଟ କରିଲେ ଆମ ଇନସ୍ୟୋର୍ କରିବେ କି ଯେ ଜିଲ୍ଲାପାଳରେ ଆମ ଇନଷ୍ଟ୍ରକ୍ସନ୍ ଅଛି, ଏଠି ପ୍ରପର୍ ଇନଫୋର୍ସମେଣ୍ଟ କିଆଯିବ। ଟୁରିଷ୍ଟମାନଙ୍କୁ ସାର୍ ଆପଣ କେତେ ଆଲର୍ଟ କରୁଛନ୍ତି, କାରଣ ଅନେକ ଟୁରିଷ୍ଟ ମଧ୍ୟ ମୁହଁରେ ମାସ୍କ ପରିଧାନ କରୁନାହାନ୍ତି, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ତ ଆର୍ପିଏଫ୍ ତରଫରୁ କିଭଳି ଆଲର୍ଟ କରାଯାଉଛି? ଏଠି ଯେତେ ଗାଡ଼ି ଛାଡ଼ିବା ପୂର୍ବ ସମସ୍ତ ଗାଡ଼ିରେ ଏଠି ଆୱେର୍ନେସ୍ ପ୍ରୋଗ୍ରାମ୍ କିଆଯାଉଛି, ବୁଝିଲେ? ତାପରେ ଯେ ଗାଡ଼ି ଆସୁଛି ଆମ ଇନସ୍ୟୋର୍ କରୁଛି କି ସମସ୍ତ ମାସ୍କ ମତଲବ ବ୍ୟବହାର କରିବେ, ତାପରେ ଯଦି ଯାହା ପାଖରେ ମାସ୍କ ନାହିଁ ତାକୁ ପ୍ରପର୍ ଫାଇନ୍ ଇମ୍ପୋଜ୍ କିଆଯିବେ, ଆଉ ଫର୍ଦର ଯେ ବି ଗାଇଡ଼ଲାଇନ୍ ଅଛି ଆମ ଏଠି ଇନସ୍ୟୋର୍ କରିବେ କି ଏଠି ଗାଇଡ଼ଲାଇନ୍ ଇମ୍ପାକ୍ଟ କରିବ। ସବୁଠୁ ବଡ଼ କଥା ହେଉଛି ଟ୍ରେନ୍ ସାନିଟାଇଜ୍। ଆପଣ ଜାଣିଛନ୍ତି ଯେଉଁ 12ଟି ରାଜ୍ୟରେ କରୋନା ସାଂଘାତିକ ରୂପ ନେଲାଣି, ଯେଉଁ ଟ୍ରେନ୍ରୁ ସେ ସ୍ପେସିଫିକ୍ 12ଟା ରାଜ୍ୟରୁ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ସେ ଟ୍ରେନ୍କୁ କିଭଳି ସାନିଟାଇଜ୍ କରାଯାଉଛି? ଟ୍ରେନ୍ ପୁରୀରେ ଯେମିତି ଯେ ବିଫୋର୍ ଡିପାର୍ଚର୍ ଅଫ୍ ଟ୍ରେନ୍ ସେଠି ଏଣ୍ଟାୟାର୍ ଟ୍ରେନ୍ ସାନିଟାଇଜ୍ କିଆଯାଉଛି ୱାନ୍ ବାଇ ୱାନ୍। ତ ପୁରୀ କୋଚିଂ ଡିପୋରେ ଯେମିତି ଇଚ୍ ଆଣ୍ଡ ଏଭ୍ରି ଟ୍ରେନ୍ ଆପଣ ଜାଣୁଛନ୍ତି କି ୱାସିଂ ହେବା ପରେ, କ୍ଲିନିଂ ହେବା ପରେ ସେ ସାନିଟାଇଜ୍ କିଆଯାଉଛି ପୁରୀରେ। ଆର୍ଟିପିସିଆର୍ ଟେଷ୍ଟରୁ ଯଦି କୌଣସି ବ୍ୟକ୍ତି ପଜିଟିଭ୍ ବାହାରିଲା, ତ ଇମିଡିଏଟ୍ ସେମାନଙ୍କ ପାଇଁ କ'ଣ ରେସ୍କ୍ୟୁ ପାଇଁ ବ୍ୟବସ୍ଥା ଅଛି? ଏଇଟା ଆପଣ ଜାଣୁଛନ୍ତି କି ଯେମିତି ଏଠି ଟେଷ୍ଟିଂ ପରେ ଯେ ବି ରିପୋର୍ଟ ଫଲୋ ଅପ୍ ଆକ୍ସନ୍ ହେବ, ଯେ ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆମ ଜିଲ୍ଲା ମତଲବ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ସେ ଇନସ୍ୟୋର୍ କିଆଯିବ ସେ ହିସାବରେ। ହଁ, ଡେଫିନେଟ୍ଲି ଆଇସୋଲେସନ୍ରେ ପାଇଁ ଯେ ବି ଗାଇଡ଼ଲାଇନ୍ ଅଛି ସେ ଆମ ଇନସ୍ୟୋର୍ କରିବେ କି ଟୁରିଷ୍ଟ ମାନେ ଆମ ଆପିଲ୍ କରିବା ଚାହୁଁଛି ଯେ ପୁରୀ ଆସୁଛନ୍ତି ସମସ୍ତ, ଯଦି ତାକୁ କିଛି ସିମ୍ପଟମ୍ ଅଛି, ଯଦି ସିମ୍ପଟମ୍ ନାହିଁ ବି ତାପରେ ଡିଷ୍ଟ୍ରିକ୍ଟ ଅଥରିଟି ଯେ ଇନିସିଏଟିଭ୍ ନେଉଛି ରେଲୱେ ସାଙ୍ଗେ ମିଶିକି, ସେ ତାକୁ ପ୍ରପର୍ କୋଅର୍ଡିନେଟ୍ କରିବା ପାଇଁ, ପ୍ରପର୍ କୋଅପରେଟ୍ କରିବା ପାଇଁ, ଆଉ ସମସ୍ତ ମାସ୍କ ବ୍ୟବହାର କରିବା ପାଇଁ ମୁଁ ଚାହୁଁଛି। ନିଶ୍ଚିତ ଭାବରେ ଆମ ସହିତ ଆର୍ପିଏଫ୍ ଆଇଏସି ଥିଲେ ଏବଂ ଏଡିଏମ୍ଓ ସାର୍ ଥିଲେ। ସବୁଠୁ ବଡ଼ କଥା ହେଉଛି ପୁରୀ ରେଳ ଷ୍ଟେସନରେ ଯେଉଁ 12ଟି ରାଜ୍ୟରୁ କରୋନା ବର୍ତ୍ତମାନ ବ୍ୟାପିବା ଆରମ୍ଭ କଲାଣି, 12ଟା ରାଜ୍ୟର ସ୍ଥିତି ମଧ୍ୟ ସଙ୍ଗୀନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ପର୍ଯ୍ୟଟକ ଟୁରିଷ୍ଟମାନଙ୍କ ପାଇଁ କୋଭିଡ଼୍ ଟେଷ୍ଟକୁ ଏଠି ବାଧ୍ୟତାମୂଳକ କରାଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପ୍ରୟାସ ଏବଂ ଜିଲ୍ଲାପାଳ ଆଜି ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେଉଁ ଟୁରିଷ୍ଟମାନେ ଆଜି କୋଭିଡ଼୍ର ଆର୍ଟିପିସିଆର୍ ଟେଷ୍ଟ କରିଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ପଜିଟିଭ୍ ବାହାରୁଛନ୍ତି। ପୁରୀ ରେଳ ଷ୍ଟେସନରୁ ଭିଡ଼ିଓ ଜନନୀ ସନାତନଙ୍କ ସହ ଆଲୋକ ସ୍ତୋଷ, ଅର୍ଗସ୍ ନ୍ୟୁଜ୍।